ପଶ୍ଚିମବଙ୍ଗର ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଉତ୍କଳ ଶିକ୍ଷା ସଂସଦର 46ତମ ବାର୍ଷିକ ଅଧିବେଶନ ଆୟୋଜିତ ହୋଇଯାଇଛି। ନିହାରିକା ହୋଟେଲ ସଭାଗୃହରେ ଆୟୋଜିତ ଅଧିବେଶନରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସଂଗଠନର ସମ୍ପାଦକ ସୁଦର୍ଶନ ଜେନା କହିଥିଲେ ଯେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଶିକ୍ଷା ସଂସଦ କାର୍ଯ୍ୟ ଜାରି କାର୍ଯ୍ୟ କରିଚାଲିଛି। ପ୍ରତିଭା ସୃଷ୍ଟି ନିମିତ୍ତ ବହୁବିଧ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଇଛି। ଏ ଅଧିବେଶନରେ ନୂତନ ପରିଚାଳନା କମିଟି ଗଠନ କରାଯାଇଥିଲା। ସଭାପତି ଭାବେ ଦେବପ୍ରସାଦ ପାତ୍ର, ଉପସଭାପତି ପୀତାମ୍ବର ବାରିକ, ସମ୍ପାଦକ ସୁଦର୍ଶନ ଜେନା, ସହ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ ଏବଂ ରାଧାବଲ୍ଲଭ ମଣ୍ଡଳ ନିର୍ବାଚିତ ହୋଇଥିଲେ। ସର୍ବପୁରାତନ ସଂସ୍ଥା ଉତ୍କଳ ଶିକ୍ଷା ସଂସଦର 46ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଲା। ବହୁତ ଗୁଡ଼ିକ ସିଦ୍ଧାନ୍ତ ନିଆଯାଇଛି। ଆମ ସଂସ୍ଥା ଭାରତରେ କହିବାକୁ ଗଲେ ପ୍ରବାସୀ ଓଡ଼ିଆଙ୍କର ସବୁଠୁ ବଡ଼ ସଂସ୍ଥା। ଆମର ମାନେ ସଂସ୍କୃତି ଭବନ ରହିଛି, ଆମର ଓଡ଼ିଶା ହଷ୍ଟେଲ ରହିଛି, ପିଲା ରହିଛନ୍ତି, ସଂସ୍କୃତି ଭବନ ରହିଛି, ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଏହି ସଂସ୍ଥାକୁ ଆହୁରି ଆଗକୁ ବଢ଼େଇବୁ କେମିତି, ଅନେକ ଗୁଡ଼ିକ ପ୍ରସ୍ତାବ ଗ୍ରହଣ କରାଗଲା। ଶିକ୍ଷାପ୍ରେମୀ, ସଂସ୍କୃତି ପ୍ରେମୀ ଯେଉଁମାନେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଏକୁ ବହୁତ ଦିନ ଧରି ଏମାନେ ଚଲେଇ ଆସିଛନ୍ତି। କଲିକତାରେ ରହି ଓଡ଼ିଆ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଆଉ ଅନ୍ୟମାନେ ଯେତେ ଯେଉଁମାନେ କଲିକତା ସାଥିରେ ରହିଛନ୍ତି, ନିଜର ଜୀବନ ଜୀବିକା କଲିକତାରେ ଜଡ଼ିତ, ସେମାନେ ୟାର ଗୋଟେ ନିଜକୁ ପ୍ରକାଶ କରିବାର, ନିଜକୁ ମିଶିବାର, ବନ୍ଧୁ ସାଥିରେ ବନ୍ଧୁର ଯେଉଁ ଆଦାନ ପ୍ରଦାନ ଏଇଟା ଚାଲି ଆସୁଛି ବହୁତ ଦିନ ଧରି। ମୁଁ ଏଠି ଆସି ବହୁତ ନିଜକୁ ଆନନ୍ଦିତ ମନେ କରୁଛି। ଉତ୍କଳ ଶିକ୍ଷା ସଂସଦ କଲିକତା ତରଫରୁ 46ତମ ବାର୍ଷିକ ସାଧାରଣ ସଭା ପାଳନ କରିଛୁ। ଆମେ ଏହି ସଭାରେ ବହୁତ ଇମ୍ପୋର୍ଟାଣ୍ଟ ଡିସିଜନ୍ ନେଇଛୁ ଯେ ବହୁତ କିଛି କମିଟି, ସବ୍ କମିଟି କରିବୁ, ଭଲ ଫଙ୍କସନ୍ କରିବା ପାଇଁ ବହୁତ କିଛି ସିଦ୍ଧାନ୍ତ ନିଆଯାଇଛି। ତାପରେ ଆମର ଯେଉଁ ସଂସ୍କୃତି ଭବନ ସଲ୍ଟଲେକ୍ ରହିଛି, ସେଠି କେମିତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ ନିଷ୍ପତ୍ତି ଯେଉଁ ନିଆଯାଇଛି ଯେ ଆମର ଯେଉଁ ଅଫିସ୍ ବିୟର ରହନ୍ତି ଉତ୍କଳ ଶିକ୍ଷା ସଂସଦରେ, ନର୍ମାଲି ଆମେ ତାକୁ ନୋମିନେସନ୍ କରୁ, ଏକ୍ଜିକ୍ୟୁଟିଭ୍ କମିଟି ତାକୁ ନୋମିନେଟ୍ କରନ୍ତି, ଯେଉଁଟାକି ଏଜିଏମ୍ ତାକୁ ଆଡପ୍ଟ କରେ। କୌଣସି ଅଫିସ୍ ବିୟରର ଯେଉଁମାନେ କି ପୋଜିସନ୍ ରହିବେ, ଯଥା president, vice president, secretary, general secretary, treasurer, joint treasurer, ସେମାନେ କଞ୍ଜିକ୍ୟୁଟିଭଲି 3 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ। 3 ବର୍ଷ ପରେ ବାଇ ଡିଫଲ୍ଟ ତାଙ୍କୁ ଭ୍ୟାକେଟ୍ କରିବାକୁ ପଡ଼ିବ। ଗୋଟେ ବର୍ଷ ମିନିମମ୍ କୁଲିଂ ପିରିୟଡ଼ ରହିବ।